ଚାଲୁ ମାନେ ମୁଁ ତୋ ପାଇଁ ଏତେ ଦୂରରେ ଆସିଛି କାଲି ନଗଲେ ହୁଅନ୍ତାନି। କାଲି ରାକ୍ଷୀଟା ୟାର ମାନେ କେତେ ବର୍ଷର ତୁ ମୋ ହାତ ରାକ୍ଷୀ ବାନ୍ଧିନି ଜାଣିଛୁ ତ। ଆଉ ଯଦି ଏ ବର୍ଷ ମୁଁ ତୋ ପାଖକୁ ଆସିଛି ତୁ ଜାଣି ନା ବାସ୍, ତତେ କିଏ ବୁଝେଇବ କହିଲୁ। ଆରେ ହଁ ମୁଁ ବୁଝୁଛି ଆରେ ସେଠି ପେସେଣ୍ଟ ମାନେ ଅଛନ୍ତି ଅଲଗା ଡକ୍ଟର ମାନେ ବି ଅଛନ୍ତି ନା ତୁ ନ ଗଲେ କଣ ହବ। ଯା ଯା ତତେ ମୁଁ ବୁଝେଇ ପାରିବିନି। ଯା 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 ଆରେ ଯା ହେଲା କିନ୍ତୁ କାଲି ଆମେ ବୁଲିବା ପାଇଁ ଯିବା ମୁଁ କହିଦଉଛୁ। ଆଉ ହଁ ମୋ ପାଇଁ ଗୋଟେ ସରପ୍ରାଇଜ ଅଛି ସେଟା ମୁଁ ଏବେ କହିପାରିବିନି ତୁ କାଲି ଆସିବୁ ନବୁ ହେଲା। ଏକ ତ ମୋ କଥା ଶୁଣୁନୁ ଆହୁରି କଣ ସରପ୍ରାଇଜ। ତୁ ଯା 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 ବାଏ ବାଏ ଗେଟ୍ ଲକ୍ କରିକି ଯିବୁ ଭଲସେ ଯିବୁ। ସାତଟା ବାଜିଲାଣି ଆସିନି କହୁଥିଲା ଛଅଟା ସୁଦ୍ଧା ପଳେଇ ଆସିବ। The subscriber is currently switched off. Please try after some time. इस समय उपभोक्ता का ଆଉ କିଛି ପାରି ହବନି ଆକୁ କଣ କରୁଛୁ କଣ ନାହିଁ ସେ ଜାଣିଥିବ। ଲାପଟପ୍ ଟା ବି ରାତି ସାରା ଖୋଲା ପଡିଛି। ଓହ Breaking news coming in, junior doctor raped and murdered at Kolkata hospital. The autopsy report says that bleeding from both her eyes and mouth was present, injuries over the face and nail. The victim was also bleeding from her private parts. The autopsy further says she also has injuries in her belly, left leg, neck, with her right hand, ring finger and lips. The cops say her neck bone was also found broken. It seems that she was first strangulated and then smothered to death. The deceased second of the chest medicine department was ordered to pay on Thursday night. ମିଛ ତମେ ନା ବଞ୍ଚି ଏମିତି ମୋର ବି କିଛି ମୁଖ୍ୟ ଗତି ଖାଏ ରାକ୍ଷୀ ରକ୍ଷା କରିପାରିନି। ସେମିତି ଭାଇ ବଞ୍ଚିବା କିଛି ଦରକାର ନାହିଁ।
그리고 거기 맞으면 그렇지. 내일 너는 그러니 맞지? 무슨 일이야?